ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କାଲି ମୋର ମାନେ ସବୁ, ମାନେ କ'ଣ କହିବି, ପରିଶ୍ରମ ମୋର ବୃଥାରେ ପଳେଇଲା। ମୁଁ ବି ଜାଣିନି ୟୁଟ୍ୟୁବରେ ଏମିତି କ'ଣ ହୁଏ। ମୁଁ ଗୋଟେ 3 ମିନିଟ୍ର ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବି ବୋଲିକି ଭାବିଥିଲି, ତାକୁ ଅପଲୋଡ଼ ବି କରିଦେଇଥିଲି। ଅପଲୋଡ଼ ହେଲାନି, ବାଧ୍ୟ ହେଇକି ତାକୁ ଡିଲିଟ୍ କରିବାକୁ ପଡ଼ିଲା। ୟାର ପ୍ରୋବ୍ଲେମଟା ବି ମୁଁ ଜାଣିନି। କାଲିକା ଭିଡ଼ିଓରେ ମୁଁ କେତେ ଭଲ ଭଲ ଟାଇଟଲ୍, ମାନେ ମୋ ହିସାବରେ, ମୋତେ ତ ସେମିତି ମାନେ ଏତେ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବା ଆସେନି, ଟାଇଟଲ୍ ଦେବା ବି ମୋତେ ଏତେ ଭଲ ଆସେନି। ତଥାପି ଯେତିକି ମୁଁ ମୋ ଚେଷ୍ଟା ଅନୁସାରେ ମାନେ କରିବି ବୋଲିକି ଭାବିଥିଲି, ମାନେ ଏଡ଼ିଟ୍ ଫେଡ଼ିଟ୍ ସବୁ କରିଦେଇଥିଲି। ଦୁର୍ଭାଗ୍ୟବଶତଃ ସେ ଭିଡ଼ିଓଟି ମୋର ଏମିତି ହେଇଗଲା। ବିଶ୍ୱାସ କରନ୍ତୁ, ମୋର ମନ ବହୁତ ଦୁଃଖ ହେଇଗଲା, କାହିଁକିନା ସର୍ଟ ଭିଡ଼ିଓ, ମାନେ ସର୍ଟ ଭିଡ଼ିଓରେ ବି ଭ୍ୟୁ ବି ଯାଉନି, ଲାଇକ୍ ବି ମାନେ କରୁନାହାନ୍ତି ଦେଖୁଛନ୍ତି। ଏବେ ବି ଭିଡ଼ିଓ ବି ବନେଇ ହେଉନି, କାହିଁକିନା ଏକ୍ଜାମ୍ ସରିବାକୁ, ମାନେ କେତେ ଖୁସି ଥିଲି, ଏକ୍ଜାମ୍ ସରିଯିବ, ମୁଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ସମସ୍ତେ ମୋ ଭିଡ଼ିଓ ଦେଖିବେ, ପୁରା ଏକ୍ସାଇଟେଡ଼ ହେଇଯାଇଥିଲି। ଆଉ କ'ଣ କରିବା, ଦୁର୍ଭାଗ୍ୟ ମୋର। ମୋର କ୍ୟାମେରା ଧରିବାକୁ ବି ସେମିତି କେହି ଲୋକ ନାହାନ୍ତି। ମୁଁ ମୋ ଫୋନ୍ଟାକୁ ଏଠି ସେଠି ଯେଉଁଠି ନେଇପାରେ, ମୁଁ ସେଇଠି ରଖିଦେଇ ଭିଡ଼ିଓଟା ବନେଇ ଦିଏ। ଆଉ ମୋତେ ଏମିତି ଫ୍ରଣ୍ଟରେ ହିଁ, ସେଲ୍ଫିରେ ହିଁ ଭିଡ଼ିଓ ବନେଇବାକୁ ପଡ଼େ। କଥାରେ ନାହିଁ ସାଙ୍ଗମାନେ, କୁଆ ଉଡ଼ିବାକୁ ତାଳ ବୁଡ଼ିଆ। ଏକରେ ତ ଫାଷ୍ଟ ମୋର ସେ ଭିଡ଼ିଓଟା ପୁରା ଡିସଗାର୍ଡ଼ ହେଇଗଲା। ହେଇଗଲା ପରେ ଆଜି ସେକେଣ୍ଡରେ ଭିଡ଼ିଓ ବନେଇବି ବୋଲି ଭାବିଥିଲି। ଶୁଣିପାରୁଥିବେ କୀର୍ତ୍ତନଟା ହେଉଛି, ଯେହେତୁ ପ୍ରଭୁଙ୍କର ନାମ ଧରାଯାଉଛି, ଆଉ ସେମିତି ଏତେ ବି ଭଲ ହେଇପାରିବନି ଭିଡ଼ିଓ, ମୁଁ ଜାଣିଛି। ତଥାପି ମୁଁ ରୁମ୍ ଫୁମ୍ ପୁରା ଲକ୍ କରିଦେଇଛି। ଦେଖନ୍ତୁ, ଏଠି ଡୋର୍ ଲକ୍ ହେଇଯାଇଛି ମୋ, ଏଠି ବି ମୁଁ ସ୍ଲାଇଡ଼ର୍ ପୁରା ଟାଣି ଦେଇଛି। ଏମିତି ହିଁ ଭିଡ଼ିଓ ବନେଇବ। ସମସ୍ତେ ଯେତେବେଳେ ଭିଡ଼ିଓ ବନାନ୍ତି, ଭ୍ଲଗ୍ କରିବାକୁ ଆସନ୍ତି ନା, ଫାଷ୍ଟ ନିଜର ମେକଅପ୍ଟାକୁ ଦେଖନ୍ତି, ସଜବାଜ ହେଇକି ମାନେ ରେଡ଼ି ହୁଅନ୍ତି, ମାନେ ଆଜିର ଭ୍ଲଗ୍ଟାକୁ କେମିତି ଷ୍ଟାର୍ଟ କରିବେ, କେମିତି କଲେ ମାନେ ଲୋକ ଦେଖିବେ, ଇମ୍ପ୍ରେସନ୍ଟା କେମିତି ଆସିବ। ବଟ୍ ମୁଁ କ'ଣ କରିବି, ମୋତେ ତ ଘରେ ରହିଲେ ଟୋଟାଲି ବି ସଜେଇ ହେବାକୁ ହିଁ ଭଲ ଲାଗେନି। ହଁ, ନର୍ମାଲି କଲେଜ ଫଲେଜ ଗଲେ ତ ସମସ୍ତେ ଅଟୋମେଟିକ୍ ସଜେଇ ହୁଅନ୍ତି, ମୁଁ ବି ଟିକେ ହେଇଯାଏ, ମାନେ ଅଧିକ ହେଇଯାଏ। ହଁ ସାଙ୍ଗମାନେ, କ୍ଷମା କରିଦେବେ। ଆଉ ଥରେ କହୁଛି ଜୟ ଜଗନ୍ନାଥ, କାହିଁକିନା ମୁଁ ଏଇଟା ମୋ ବିଷୟରେ କହିବାକୁ ଆସିଥିଲି, ମାନେ ମୁଁ କେମିତି କ'ଣ କରେ। ଆଉ ଘରେ ବି ସବୁ କାମ କରିବାକୁ ପଡ଼େ, ଦିଦିମାନେ ପାଖରେ ବି କେହି ନାହାନ୍ତି, ମାଆଙ୍କ ଦେହ ଭଲ ନାହିଁ, ମୋତେ ସବୁ କାମରେ ସମସ୍ତଙ୍କୁ ହେଲ୍ପ କରିବାକୁ ହିଁ ପଡ଼ିବ। ତ ମୁଁ କାମକୁ ଦେଖିବି ନା ମୋ ନିଜ ରୂପ ଚେହେରାକୁ ସଜେଇବି? ସେଟା ତ ହେବନି ନା। ମୁଁ ଏଇଟା କହିବାକୁ ଚାହୁଁଛି, କାଲି ଭିଡ଼ିଓଟା ମୋର କ'ଣ ପାଇଁ ନଷ୍ଟ ହେଲା ଆଉ ଆଜି ଭିଡ଼ିଓଟା। ମାନେ ମୁଁ ଆପଣମାନଙ୍କୁ କ୍ଷମା କାହିଁକି ମାଗିଲି, ଏଇଟା ବି କହୁଛି, କାହିଁକିନା ମୁଁ ଏମିତି ଗୋଟେ ଛୁଆ, ମାନେ କେତେବେଳେ କ'ଣ ମୋ ପାଟିକୁ ଆସେ ମୁଁ କହିଦିଏ। ମାନେ ଟାଇମିଂ ସେନ୍ସ ମୋତେ ସତରେ ଜମାରୁ ବି ଜଣା ନାହିଁ। କେଉଁ ସମୟରେ କେଉଁ କଥା କହିବାକୁ ପଡ଼ିବ, ସେଇଟା ମୁଁ ଜାଣିନି। ତ ଏଇ ଭିଡ଼ିଓରେ, ମାନେ ମିନି ଭ୍ଲଗ୍ରେ ଯଦି ମୁଁ କିଛି କହିଥିବି, ତ ଏପଟ ସେପଟ କହିଦେଇଥିବି ନା, ପ୍ଲିଜ୍ ରାଗିବେନି, ଛୋଟ ଭଉଣୀ ଭାବି କ୍ଷମା କରିଦେବେ। ଆଉ କ'ଣ କହିବି, କିଛି ନୁହେଁ। ଆଜିର ମିନି ଭ୍ଲଗ୍ଟାକୁ ମୁଁ ଏଇଠି ହିଁ ରଖୁଛି। ଆଉ କିଛି ଭାବି ପାରୁନି କ'ଣ କହିବି। ଆଉ କ'ଣ କହିବି, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ମହାପ୍ରଭୁ ତୁମକୁ ସମସ୍ତଙ୍କୁ ସବୁବେଳେ ହସ ଖୁସିରେ ରଖନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଯେଉଁମାନେ ବି ଦେଖୁନ, କିଛି ନାହିଁ, ସମସ୍ତେ ଭଲ ରୁହ। ଟିକେ ସପୋର୍ଟ ଟିକେ କର। ସପୋର୍ଟ ନ କଲେ ଆଜିକାଲି କିଛି ହେବନି ଏ ଦୁନିଆରେ। ତା ଛଡ଼ା ମୁଁ କିଛି ମୂଳରୁ ଜାଣିନି ୟୁଟ୍ୟୁବ୍ ବିଷୟରେ, କିନ୍ତୁ ଖୋଲି ଦେଇଛି, ଆଉ କ'ଣ କରିବି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ବାଧ୍ୟ କରିବେନି, ଆପଣଙ୍କ ଇଚ୍ଛା ଉପରେ ସେଇଟା ଛାଡ଼ିଦେଲି, କିନ୍ତୁ ଲାଇକ୍ଟା ନିଶ୍ଚୟ କରିବେ। ଭଲ ହଉ କି ଖରାପ ହଉ, ମୁଁ ଜାଣିଛି ମୁଁ ଭଲ ଭିଡ଼ିଓ ବନାଏନି। ବନେଇବି କ'ଣ, ମୋତେ ଆଉ ମୂଳରୁ ବନେଇ ଆସେନି, ଆଉ କେଉଁଠୁ ବନେଇବି? ଜୟ ଜଗନ୍ନାଥ ଆଉ ଥରେ କହୁଛି, ରଖୁଛି, ବାଏ।